ତମେ ଆସ ଶୁଭଲକ୍ଷ୍ମୀ ତମେ ଆସ ତମେ କହିଲ ତମେ କହିଲ ସପ୍ତାହକୁ କେତେ ବାର କହିଲ ସପ୍ତାହକୁ ବାର ନା କୁହ ତମେ ରବିବାର ସୋମବାର ମଙ୍ଗଳବାର ବୁଧବାର ଗୁରୁବାର ଶୁକ୍ରବାର ଶନିବାର ବର୍ଷକୁ କେତେ ମାସ ବର୍ଷ 12 ମାସ ନା କୁହ ବାର ମାସ ନା ବୈଶାଖ ଜ୍ୟେଷ୍ଠ ଆଷାଢ଼ ଶ୍ରାବଣ ଭାଦ୍ରବ ଆଶ୍ୱିନ କାର୍ତ୍ତିକ ମାର୍ଗଶିର ପୌଷ ମାଘ ଫଗୁଣ ଚୈତ୍ର ଆଉ ଋତୁ ଆମର କେତେଟି ଋତୁ କେତେଟି ଆମର 6 ଋତୁ 6 ଋତୁ ନା କୁହ ନା କୁହ 6 ଋତୁର ନା କୁହ ଗ୍ରୀଷ୍ମ ବର୍ଷା ଶରତ ତ ଖାତାକୁ ଦେଖ ହେମନ୍ତ ଭେରି ଗୁଡ୍ ବସ ତମେ ଆସିଲ ବିଏମସି ଆସିଲ ସପ୍ତାହକୁ କେତେ ବାର 7 ବାର ନା କହିପାରିବ କହିଲ ଆଉ ଆସ ସେଇଠି କହିବ ଆସ କୁହ